ଜାଗୃତି ଲାଇଭ୍ ମିଡିଆ ଓଡ଼ିଶା ମାଟିର ଖବର। ବିମଡାଙ୍ଗି ସ୍ଥିତ ଦ୍ୱିତୀୟ ଫେଜ୍ରେ ଥିବା ବିମଡାଙ୍ଗି ଦ୍ୱିତୀୟ ଫେଜ୍ରେ ଥିବା ଗଣେଶ ବଜାର ବ୍ୟବସାୟୀ ସଂଘ ତରଫରୁ 73ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାର୍ଥ ସାରଥୀ ମହାପାତ୍ର, ପ୍ରଦୀପ କୁମାର ପୃଷ୍ଟି, ପଦ୍ମିନୀ ସାମନ୍ତରାୟ, କୈଳାସଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନରେନ୍ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।